ପ୍ରେମ ଏକ ସୁନ୍ଦର ଅନୁଭବ। ହତାଶାର ମନରେ ଯାହା ବଞ୍ଚିବାର ଆଶା ଭରିଦିଏ ତାହା ହିଁ ତ ପ୍ରେମ। 2.5 ଅକ୍ଷରର ଏହି ଶବ୍ଦଟି ହେଉଛି ଦୁନିଆର ସର୍ବଶ୍ରେଷ୍ଠ ଆକର୍ଷଣ। ପଥର ଦେହରେ ଯାହା ଫୁଲ ଫୁଟେଇ ପାରେ, ରୁକ୍ଷ ମରୁଭୂମିରେ ଯାହା ଜଳସ୍ରୋତର ଫୁଆରା ସୃଷ୍ଟି କରିପାରେ, ତାହା ହିଁ ତ ପ୍ରେମ। ଯେତେ ବି ନିଷ୍ଠୁର ବ୍ୟକ୍ତି ହେଉ, ସେ ପ୍ରେମ ପାଖରେ ହାର ମାନିଛି। ସମଗ୍ର ବିଶ୍ୱବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ଉପହାର ହେଉଛି ପ୍ରେମ। ସେ ସମ୍ପର୍କ ହେଉ ବା କର୍ତ୍ତବ୍ୟ, ଯେଉଁଠାରେ ପ୍ରେମ ନାହିଁ ସେଠାରେ କିଛି ବି ନାହିଁ। ଏହା ଏପରି ଏକ ଅନୁଭବ ଯାହା ପାଇଁ ଯେତେ କହିଲେ ବି କମ୍ ପଡ଼ିବ। ମୁଁ ଆପଣମାନଙ୍କୁ ସୁନ୍ଦର କାହାଣୀଟିଏ କହୁଛି, ଶେଷ ଯାଏଁ ଶୁଣନ୍ତୁ। ଥରେ ଜଣେ ବ୍ୟକ୍ତି ତାଙ୍କର ଛୋଟ ଝିଅକୁ କିଛି ଗୋଲ୍ଡେନ୍ ରାପିଂ ପେପର ନଷ୍ଟ କରି ଦେଇଥିବାରୁ ପନିଶମେଣ୍ଟ କଲେ। କାହିଁକି ନା ପଇସାର ବହୁତ ଦରକାର ଥିବା ସମୟରେ ସେ ଛୋଟ ଝିଅଟି ଗୋଲ୍ଡେନ୍ ରାପିଂ ପେପରକୁ ଗୋଟିଏ ବକ୍ସରେ ଡେକୋରେଟ୍ କରି କ୍ରିସମାସ ଟ୍ରିକୁ ସଜେଇବାକୁ ଚେଷ୍ଟା କରୁଥିଲା। ତା ପରଦିନ ସକାଳେ ସେ ଛୋଟ ଝିଅଟି ସେ ଗିଫ୍ଟ ବକ୍ସଟି ହାତରେ ଧରି ତା ବାପାଙ୍କ ପାଖକୁ ଯାଇଥିଲା ଆଉ କହିଥିଲା, ଡାଡି, ଏହା ତୁମ ପାଇଁ। ବାପା ଖୁସି ହୋଇ ଗିଫ୍ଟ ବକ୍ସଟି ନେଇଥିଲେ ଆଉ ସେଥିରେ କିଛି ନଥିବାର ଦେଖି ବିରକ୍ତ ହୋଇ ଝିଅକୁ କହିଥିଲେ, ଯଦି ତୁ କାହାକୁ କିଛି ଗିଫ୍ଟ କରିବାକୁ ଚାହୁଁ ତ ଖାଲି ଗିଫ୍ଟ ବକ୍ସ ଦିଆଯାଏନି, ସେଥିରେ କିଛି ଥିବା ଦରକାର। ଝିଅଟି ଲୁହଭରା ଆଖିରେ ବାପାଙ୍କୁ ଚାହିଁ କହିଥିଲା, ନା ଡାଡି, ଏହା ଆଦୌ ବି ଖାଲି ନୁହେଁ। ମୁଁ ଏହା ଭିତରେ ବହୁତ ଗୁଡ଼ିଏ ଚୁମା ତୁମ ପାଇଁ ଭର୍ତ୍ତି କରି ଦେଇଛି। ଏହି ଗୋଟିଏ ପଦ କଥାରେ ବାପାଙ୍କ ରାଗ ପାଣିରେ ମିଳେଇ ଯାଇଥିଲା। ବାପା ତାଙ୍କ କୁନି ଝିଅକୁ ଛାତିରେ କୁଣ୍ଢେଇ ଧରିଥିଲେ। ଏହାର ଅଳ୍ପ ଦିନ ପରେ ଗୋଟିଏ ଛୋଟ ଦୁର୍ଘଟଣାରେ ସେ ଛୋଟ ଝିଅଟିର ମୃତ୍ୟୁ ହୋଇଥିଲା। ବାପା ଜଣକ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେ ଗୋଲ୍ଡେନ୍ ବକ୍ସଟିକୁ ତାଙ୍କ ବେଡ୍ ସାଇଡ୍ରେ ରଖିଥିଲେ। ଯେତେବେଳେ ବି ସେ ଦୁଃଖରେ ଭାଙ୍ଗି ପଡ଼ନ୍ତି, ସେତେବେଳେ ସେ ସେହି ବକ୍ସଟିକୁ ଛାତିରେ ଚାପି ଧରନ୍ତି ଆଉ ତାଙ୍କ ଛୋଟ ଝିଅର ଚୁମାକୁ ଅନୁଭବ କରନ୍ତି। ଫ୍ରେଣ୍ଡସ୍, ଦେଖିଲେ ତ, ପ୍ରେମ ଏପରି ଏକ ଅନୁଭବ ଯେଉଁଥିରେ ଗୋଟିଏ ମୃତଦେହରେ ବି ପ୍ରାଣର ସଞ୍ଚାର ହୋଇପାରେ। ବାସ୍ତବରେ ଫ୍ରେଣ୍ଡସ୍, ପ୍ରେମର ମୂଲ୍ୟାଙ୍କନ କରି ହୁଏନି।